ଗାଁରେ ଯେତେବେଳେ ସନ୍ଧ୍ୟା ହଉଛି କଣ ଗୋଟେ କଳା ଛାଇଆ ମାଡ଼ି ଆସୁଛି ପରା। ଆରେ ହେଇ ତୋ ବୋଉ ବା ଗୁଣି ଗାରେଡି କରୁଛି। ଆଲୋ ଭୂତ ପ୍ରେତ କଥା ହେଲେ ମତେ କହ, ଚୋରି ଚୋରା ହେଲେ ପୋଲିସ। ସେ ଦୋକାନରେ 500 ଟଙ୍କା ଦେଇଦିଅ, ଆଉ 100 ଟଙ୍କା ଦେଇଥିବ ହେଲା। ବୋଉ ତ 5 ଟଙ୍କା ଦଉନି, 500 ଟଙ୍କା ଆକୁ କୋଉଠି ଦେବି? ଏ ବୋଉ ତୁ ସେ ଗୁଣି ଗାରେଡି କାମ ଛାଡ। ଗାଁରେ ମୁଣ୍ଡ ଟିକେ ବାଟ ଚାଲି ହଉନି, ନହେଲେ ଏମିତି ସମୟ ଆସିବ ଭୁତୁଣିକି ମୁଁ ବାହାରିବି। ବାତ ଗୁଟୁକା ତୋ ପୁଅକୁ ନେଇକି ମୁଁ ଯିବି।